ଜୟ ଜଗନ୍ନାଥ ବନ୍ଧୁଗଣ ଆଜି ଆମେ ଜାଣିବା କୋଡ଼ିଏ ମାର୍ଚ୍ଚ ଦୁଇ ହଜାର ଚବିଶ ବୁଧବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କୁ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କୁ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ ଆଜି ହେଉଛି कोडिए मार्च दुई हजार चौबिस बुधबार फाल्गुन शुक्ल पक्ष एकादशी रात्र दुई घन्टा चबिस मिनट गति द्वादशी आज पुष्या नक्षत्र रात्र दस घन्टा अनचालिस मिनट गति अश्लेषा नक्षत्र आज कर्कट चन्द्र ओहोर आज पर्वोत्सव सर्वसम्मत पापनासिनी एकादशी उपवास আজর বেলা প্রাত পাঁচ ঘন্টা অঠাবন মিনিট রু ঘন্টা পঁয়ত্রিশ মিনিট পর্যন্ত আজির সূর্যোদয় প্রাত পাঁচ ঘন্টা সতন মিনিট আজির সূর্যাস্ত সন্ধ্যা ছ ঘন্টা পাঁচ মিনিট আজ ঘাতচন্দ্র নাস্তি এবং কর্কট রাশির ঘাত বার আজ ও আমিষ খাইবা নিষিদ্ধ তো বন্ধুগণ আসন্ত জানিবা। আজ রাশিফল বিষয় তা পূর্বু আম চ্যানেল যে নাল রঙর সবসক্রাইব বটন দবে আম চ্যানেল সবসক্রাইব করু ও পাখে থাকটি বটন দলরে সিলেক্ট করু কিনা আমি অপলোড করে প্রত্যেক ভিডিওর নোটিফিকেসন আপনার সর্বপ্রথমে পাইপারে তো প্রথমে জাণবা মেষ রাশি বিষয় আপনার চতুর্থ ভাবী চন্দ্রদেব ওচর ଆପଣଙ୍କ ମାନସିକ ଚିନ୍ତା ଉତ୍ପନ୍ନ କରିପାରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ଅବରୋଧ କାରଣରୁ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିପାରେ ବ୍ୟବସାୟ କ୍ଷେତ୍ରରେ ଅଧିକାରୀଙ୍କ ସହିତ କିଛି ମତଭେଦର ସମ୍ଭାବନା ରହିଛି ସେଥିପାଇଁ ଆପଣ ନିଜ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ

ଏବଂ ଭବିଷ୍ୟତ ଯୋଜନା ଉପରେ ଆଲୋଚନା କରିବେ ତଥା ସମସ୍ୟାର ସମାଧାନ ଖୋଜିବେ ଆର୍ଥିକ ସ୍ଥିତି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ କୌଣସି ପ୍ରକାର ନିବେଶରୁ ଆପଣ ଦୂରେଇ ରୁହନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ପେଟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ ସେଥିପାଇଁ ଖାଦ୍ୟ ବ୍ୟୟର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ ଆଜି ଆପଣ ଓଙ୍ଗ ଗଣପତେ ନ ମହାମନ୍ତ୍ରର ଜପ କରନ୍ତୁ ଶୁଭଫଳ ପାଇବେ ବୃଷ ରାଶି ଆପଣଙ୍କ ରାଶି ସ୍ଥାନରୁ ତୃତୀୟ ଭାବରେ ଚନ୍ଦ୍ରଦେବଙ୍କ ଓଚର ଆପଣଙ୍କ ପରାକ୍ରମରେ ବୃଦ୍ଧି କରିବ आपण निज बुद्धि बल दक्षता बलले शत्रुमा परास्त करिवे चिकित्सा क्षेत्र जडित व्यक्तिको ख्याति वृद्धि भा। सरकारी कर्मचारी पई ব্য ব্যস্তব দিন ৰ নূত দায়িত্ব সৈতে স্থান্তৰণ হবাৰ্ভাৱনা পাৰিবাৰিক জীৱনৰে ভাইমান আপোনাৰ অটকি ৰতি আচিব বিদেশৰ সুখ সমাচাৰ প্ৰাপ্তি হ'ব এাৰিবাৰিক জীৱন আনন্দদায়ক ৰ ସନ୍ତାନ ନିଜ କାର୍ଯ୍ୟରେ ଉନ୍ନତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ ପ୍ରେମ ସମ୍ବନ୍ଧ ପାଇଁ ସମୟର ଅଭାବ ସମ୍ପର୍କରେ ସମସ୍ୟା ଉତ୍ପନ୍ନ କରିପାରେ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ ତଥା ଆପଣ ମାନସିକ ଚାପରୁ ମୁକ୍ତି ପାଇବେ କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବର୍ପଣ କରନ୍ତୁ ଶୁଭଫଳ ପାଇବେ ମିଥୁନ ରାଶି ଆପଣଙ୍କ ଦ୍ୱିତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର କାରଣରୁ ସମାଜରେ ଆପଣଙ୍କ ମାନସମ୍ମାନ ବୃଦ୍ଧି ପାଇବ ଆପଣ ନିଜର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମାପ୍ତ କରିବାରେ ସକ୍ଷମ ହେବେ ବିଦ୍ୟାର୍ଥୀମାନେ ନିଜ ଅଭିବ୍ୟକ୍ତି କ୍ଷମତାରେ ଅଭିବୃଦ୍ଧି ଅନୁଭବ କରିବେ ଏବଂ ଆପଣ ନିଜ ମଧୁରବାଣୀ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବେ ତଥା ଆପଣଙ୍କ ସକାରାତ୍ମକ ଭାବମୂର୍ତ୍ତି ସମାଜରେ ଉତ୍ପନ୍ନ ହେବ କର୍ମକ୍ଷେତ୍ରରେ ସମ୍ପର୍କ ଲାଭଦାୟକ ହେବ ଏବଂ ପାରିବାରିକ ଜୀବନରେ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ଉପରେ ଲାଗି ରହିବ ପୂର୍ବରୁ ଥିବା ପାରିବାରିକ ଦୂରତାର ଅନ୍ତ ଘଟିବ ପରସ୍ପର ମଧ୍ୟରେ ପ୍ରେମ ଭାବ ବୃଦ୍ଧି ପାଇବ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଭାଇ ଭଉଣୀଙ୍କ ସହିତ ଆପଣ ଉତ୍ତମ ସମୟ ଅତିବାହିତ କରିବେ ସନ୍ତାନ ପକ୍ଷରୁ ସୁଖଦ ସମାଚାର ପାଇଁ ପ୍ରସନ୍ନତା ଅନୁଭବ କରିବେ ପ୍ରେମ ସମ୍ପର୍କ ପାଇଁ ଆପଣ ସମୟ ବାହାର କରିବାରେ ସକ୍ଷମ ହେବେ ଆର୍ଥିକ ସ୍ଥିତି ବିକଶିତ ହେବ ତଥା ନୂତନ ଆୟର ଉତ୍ସ ବୃଦ୍ଧି ପାଇବ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ ଏବଂ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ ଆଜି ଆପଣ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ଶୁଭଫଳ ପାଇବେ କର୍କଟ ରାଶି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ପୂର୍ବରୁ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ପ୍ରଦାନ କରିବ आचरण सकारात्मक परिवर्तन आपण् कि खराब अभ्यास शेष गर भावमूर्तिर सकारात्मक परिवर्तन आीवनर पारिवारिक सहयोग आप अटकिरह अग्रगति अनुभव गरे अजाई अथवा कौँसी वृद्ध व्यक्ति साहाय गर सुझो मिल्य जहाफ ଆପଣ ଶାନ୍ତି ଅନୁଭବ କରିବେ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ ଏବଂ ଆର୍ଥିକ ସ୍ଥିତି କ୍ଷେତ୍ରରେ କିଛି ସମୟ ଧରି ଚାଲି ଆସୁଥିବା ଆର୍ଥିକ ସମସ୍ୟାରୁ ଆପଣ ମୁକ୍ତି ପାଇବେ କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ ଆପଣ ମାନସିକ ଶାନ୍ତି ଏବଂ ଏକ ନୂତନ ଉତ୍ସାହ ଅନୁଭବ କରିବେ ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଆଜି ଆପଣ ଗୋପାଳ ସହସ୍ର ନାମର ପାଠ କରନ୍ତୁ ଶୁଭଫଳ ପାଇବେ ସିଂହ ରାଶି ଆପଣଙ୍କ ଦ୍ୱାଦଶ ଭାବରେ ଚନ୍ଦ୍ରଦେବଙ୍କ ଓଚର ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ କିଛି ସଂଘର୍ଷ କରିବାକୁ ପଡ଼ିପାରେ କିନ୍ତୁ ବୁଝିବିଚାରି କରାଯାଇଥିବା ନିବେଶ ଆପଣଙ୍କୁ ଲାଭ ପ୍ରଦାନ କରିବ ସାମାଜିକ ସେବାରେ ଆପଣ ପୂର୍ଣ୍ଣ ସହଯୋଗ କରିବେ କିନ୍ତୁ ଆପଣ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ କାର୍ଯ୍ୟରେ ଅଧିକ ପରିଶ୍ରମ ଏବଂ ଗମ୍ଭୀରତାର ଆବଶ୍ୟକ ରହିଛି ପାରିବାରିକ ଜୀବନରେ ଅତ୍ୟଧିକ ଖର୍ଚ୍ଚ ପରିବାରରେ ଉତ୍ତେଜନା ସୃଷ୍ଟି କରିବ ଯେକୌଣସି ପ୍ରକାର ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ ଧୈର୍ଯ୍ୟ ସହିତ ଗୃହ ପରିବାରର ସମସ୍ତ ସମସ୍ୟାର ସମାଧାନ ଖୋଜିବାରେ ଆପଣ ସକ୍ଷମ ହେବେ ଏବଂ ପରିବାରର ସୁଖ ସୁବିଧା ପାଇଁ ଆପଣ ଖର୍ଚ୍ଚ କରିବେ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି पण व्य रूपले भावुक ओ संवेदनशील रहे आज आप सूर्य जल अर्पण भगवान्को जण गरु शुभफल कन्याशि आपण् एकादश स्थान चन्द्रदेवको उोचर आपणको पूर्वु ए पर्यन्त गरि परिश्रम र उत्तम परिणाम प्रदान गरोजना अनुजी ଆପଣଙ୍କ କାର୍ଯ୍ୟ ତ୍ୱରାନ୍ୱିତ ହେବ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଶୁଭ ରହିଛି ଏହି ଅବଧିରେ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ସର୍ବୋତ୍ତମ ଫଳପ୍ରାପ୍ତି ହେବ ସୋସିଆଲ ମିଡ଼ିଆରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ ପାରିବାରିକ ଜୀବନରେ

আর্থিক স্থিতি ক্ষেত্রে উত্তম লাভ প্রাপ্তি হব যা ফলে আর্থিক স্থিতি সুদৃঢ় হওয়া স্বাস্থ্য অবস্থা উত্তম অনুকূল রয়েছে আজ আপন গোমা খাই দু শুভে তুলারাশি আপনার রাশিস্থানু দশম ভাব চন্দ্রদেব ওচর আপনার কার্যক্ষেত্রে যোজনাবদ্ধ ভাবি গঠনমূলক পরনার প্রেরিত করব নূ নোজনা প্রারম্ভ করবে তথা আপন নিজ ব্যবসায়ু এক নূতন দিগ দেব সক্ষম এবং ভাগ্য विद्यार्थी छात्र विद्यथी माने आपेक्षिक सफलता पावे पारिवारिक जीवनले पर सदस्य सम्पूर्ण समर्थन आपण्गिरहि सम्पर्क पूर्व कौसि मनमालीन्य थाए ताहा जीवन साथी

ଚର୍ମ ସମ୍ବନ୍ଧିତ ରୋଗରୁ ମୁକ୍ତି ପାଇବେ ଆଜି ଆପଣ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ମିଳିତ ଉପାସନା କରନ୍ତୁ ଶୁଭଫଳ ପାଇବେ ବିଚାରାଶି ଚନ୍ଦ୍ରଦେବଙ୍କ ଆପଣଙ୍କ ନବମ ଭାବରେ ଗୋଚର ଆପଣଙ୍କ ଭାଗ୍ୟରେ ବୃଦ୍ଧି କରିବ ଆପଣଙ୍କ ଉଦ୍ୟମ ତଥା ପ୍ରୟାସ କାରଣରୁ ଆପଣଙ୍କୁ ଆଶାଜନକ ପରିଣାମ ପ୍ରାପ୍ତି ହେବ ଆପଣ ନିଜ ଅସମାପ୍ତ କାର୍ଯ୍ୟ जनागुडीको जो शीघ्र समाप्त गरक्षम हो मानसिक शान्ति संतुष्टि अनुभव गरे कु पूर्वु अटकिरह धन पै कि समय अपेक्षा अपेक्षाको पर्व पर सुख शान्तिर वातावरण लगिरह भाइ भणी सहित एक उपभोग्य समय अतवाहित गरे परिवार सदस्यको सम्बन्धित कौसि सुखद समाचार प्राप्ति किंतु पिताको स्वास्थ्यावस्थ विशेष ध्यान न्यान रुमाता ଆପେକ୍ଷିକ ସମର୍ଥନ ପାଇବା ସାମାନ୍ୟ କଷ୍ଟକର ହୋଇପାରେ ପ୍ରେମ ସମ୍ପର୍କରେ ପ୍ରଗାଢତା ଆସିବ ଆର୍ଥିକ ସ୍ଥିତି କ୍ଷେତ୍ରରେ ସେୟାର ମାର୍କେଟ ଆଦିରୁ ଆକସ୍ମିକ ଲାଭ ହେବାର ସମ୍ଭାବନା ରହିଛି ତଥା ଆର୍ଥିକ ସ୍ଥିତିରେ ସୁଧାର ଆସିବ କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ ଆଜି ଆପଣ ଭଗବାନ ଗଣେଶଙ୍କୁ ଦୋବ ଅର୍ପଣ କରନ୍ତୁ ଶୁଭଫଳ ପାଇବେ ଧନୁ ରାଶି ଆପଣଙ୍କ ଅଷ୍ଟମ ଭାବରେ ଚନ୍ଦ୍ରଦେବଙ୍କୁ ଗୋଚର କାରଣରୁ ज समस्तले सवधान रवश्यक बुझिविचारियापत्ति लाभदायक कोनोसी नूतन कार्य पई वर्तमान उपयुक्त समय नुहेँ एकग्रता बजाइ र विद्यथी छु चात्र अधिक परिश्रम पडिबा पारिवारिक रे जीवनसाथी स्वास्थ्य सम्बन्धित कि समस्या देखादे कन् पितामाता सम्पूर्ण समर्थन मियो कि सम्पत्ति सम्बन्धित खर्च आपण गरिपि भाई भणी सहित सम्पर्क सुदृढ तथा पारिवारिक सम्पत्ति वृद्धि हबार सम्भावना रेम सम्पर्क पनि समय विशेष सहायक नुहेँ प्रेमी विशेष सवधान र आर्थिक स्थिति क्षेत्र क्षेत्रले শিথিল দূৰ হ'ব কিন্তু আয় ব্যয় সন্তুন ৰখিব সামান্য কষ্টকৰ হ'ব সেই অনাশ্যক খু আপোন দূৰেই ৰহু স্বাস্থ্যৱস্থা মধ্যম ধৰণৰ ৰা দৈনিক কাৰ্য উপৰি বিে ৰুখাৰ্মিক আধ্যাত্মিক কাৰ্য প্ৰ আপন রুচি বড় আজ আপন শিবলিঙ্গে জল অর্পণ করত শুভ পাই মকর রাশি আপনার সপ্তম ভাবের চন্দ্রদেব গোচর আপনার ভাগিদারী কার্য লাভ প্রদানকারী হব ব্যবসায়ী নুতন নেশ মিলিবার সম্ভাবনা রয়েছে এবং আপন जले कि सकारात्मक परिवर्तन आणवार प्रयास गरे आपण् मान सम्मान र प्रतिष्ठा वृद्धि भा, कार्येत्र सफलता तथा राजकीय पक्ष प्रोत्साहन मि राजनैतिक क्षेत्र र विस्तार पनि समय उत्तम अनुकूल र जीवन जीवनले जीवन साथी प्राप्त सहयोग कार्येत्र विशेष लाभदायक का प्रमाणित हेब तथा बड़ समस्यार समाधान ताहेले विवाह सम्बन्धित कि भवर पाबे ए ସେବା କରି ଆଶୀର୍ବାଦ ପାଇବେ ବନ୍ଧୁମିତ୍ରଙ୍କ ସହଯୋଗରୁ ଅଟକିଥିବା କାର୍ଯ୍ୟରେ ଗତି ଆସିବ ଏବଂ ଭାଇମାନଙ୍କ ସହିତ ଏକ ନୂତନ ପ୍ରୋଜେକ୍ଟରେ କାର୍ଯ୍ୟ ଆରମ୍ଭ କରିବେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ସମୟ ଉତ୍ତମ ଅନୁକୂଳ ରହିଛି ତଥା ନୂତନ ଆୟର ଉତ୍ସ ବିକଶିତ ହେବ ସ୍ୱାସ୍ଥ୍ୟାବସ୍ଥାରେ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ ଆଜି ଆପଣ हनुमान चालीसा रो पाठ करंतो शुभ पाइबे कुम्भ राशि आपनंक षष्ठ भाव रे चन्द्र देवनको ओचर आपनंक शत्रु माननको दमन करइबा दीर्घ दिनर समस्या समाप्त हेबाकुल लागिबा তথা কার্যক্ষেত্রে আপনার নিজ সমর্থ ও ঊর্জাবান অনুভব করবে সহ পদোন্নতির দৃঢ় সম্ভাবনা রয়েছে বিদ্যার্থী ছাত্রছাত্রী মান সময়ম অনুকূল রয়েছে তথা পরিশ্রমের সকাৎমক পরিণাম প্রাপ্তি হব টেি যোগাযোগ शुभ खबर प्राप्ति बा। पारिक जीवनले सन्त पक्ष सुखद अनुभव प्रदान करी, हे करी हो जीवन साथी सहित सम्पर्क प्रगाडता आसब पारिवारिक परिवेश आनन्ददायक रहु आप आर्थिक स्थिति भविष्यको नै समान्य चिन्तित रे भाइ भौ संपूर्ण सहयोग देखेको मिल्य प्रेम जीवन जीवनलाई সময় অত্যন্ত শুভ রয়েছে এবং আর্থিক স্থি উন্নতি হব তথা আর্থিক স্থি সুধার আসব স্বাস্থ্য দৃষ্টি মানসিক চাপ কারণ আপনার শারীকিক থাক এবং দুর্বলতা অনুভব করবে আজ আপনার ভোগিলা ব্যক্তি ভোজন দান করু শুভ ফল পাই মশি আপনার রাশি স্থানু পঞ্চম ভাব চন্দ্রদেব ওচর বিদ্যার্থী ছাত্রছাত্রী মান অত্যন্ত গুরুত্বপূর্ণ হব আপনার আত্মবিশ্বাস বৃদ্ধি পাই রোজগার এবং ব্যবসায় ক্ষেত্রে আসুক অবরোধ দূর হব তথা স্থিতি সুধার আসিব ছোটিয়া দূরযাত্রার মধ্য সম্ভাবনা রয়েছে রাজনীতি ক্ষেত্রে প্রয়াসরত ব্যক্তি आशानुरूप सफलता प्राप्ति हे तथा आपण् प्रभाव क्षेत्र विस्तार हे पारिवारिक जीवनले सन्त निज कार्यक्षेत्रले सफलता अर्जन गरे सुखद समाचार प्राप्ति सदस्यको साहा सहयोगले आपण एक नूतन योजना आरंभ गरे माता सहित संपर्क सुदृढ हुनु जीवनसाथी का कार्ेत ପ୍ରଗତିର ସମ୍ଭାବନା ରହିଛି ପରିବାରରେ କୌଣସି ନୂତନ ସଦସ୍ୟଙ୍କ ଆଗମନ ହେତୁ ପାରିବାରିକ ପରିବେଶ ସୁଖମୟ ହେବ ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହିତ ସଞ୍ଚିତ ଧନରେ ବୃଦ୍ଧି ଘଟିବ କିନ୍ତୁ ଅନାବଶ୍ୟକ ଖର୍ଚ୍ଚ आर्थिक सन्तुलनको खराब गरिपारी स्वास्थ्य दृष्टि रु, परिवार कौसी सदस्यको स्वास्थ्य समस्या आपणको व्यथित गरी स्वास्थ्यवस्थार विषय न्थु आज आवगु बृहस्पति विजय मन्त्र जप गरु शुभफल त बन्धुगण এ লা আজর রাশিফল বিষয় যদি ভিডিওটি আপনার ভাল লাগি থাকে লাইক সেয়ার ও কমেন্ট করে জড়ানো এবং আমল সবসক্রাইব করু জয় জগন্নাথ